ହର ହର ମହାଦେବ ସାଙ୍ଗମାନେ, ଆଜି ଆମ ଘରକୁ ଆସିଥିଲା ପିଆଜ ଶାଗ ଆଉ ଘରେ ସମସ୍ତେ ପଖାଳ ଖାଇବେ ବୋଲି କହିଲେ। ଚାଲନ୍ତୁ ଦେଖିବେ ମୁଁ ତାକୁ କେମିତି ବନାଉଛି। ପ୍ରଥମେ ପିଆଜ ଶାଗକୁ 2-3 ଥର ଭଲ ଭାବରେ ଧୋଇ ନେବେ, ନହେଲେ ସେ ଟିକେ ବାଲିଆ ଲାଗିବ। ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। 2ଟା ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ପିଆଜ, ଲଙ୍କା, ରସୁଣ ସବୁକୁ ଏମିତି ଛୋଟ ଛୋଟ କାଟିଦେବେ। ତାପରେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି। ସେଥିରେ ଦେଇଛି ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ, ପୁରା ପିଓର ପେଷ୍ଟ ବନେଇଦେବେ। ତାପରେ ଗୋଟେ କରେଇରେ ତେଲ ବସେଇ ତେଲ ଗରମ ହେଲା ପରେ ସେଥିରେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବେ। ଏସବୁ ଦେଇ ସାରିଲା ପରେ 2-3 ଥର ଭଲ ଭାବରେ ଓଲଟ ପାଲଟ କରି ସବୁ ଜିନିଷକୁ ଟିକେ ଭାଜିଦେବେ। ଦେଖନ୍ତୁ କେମିତି ଟିକେ ଟିକେ ଭାଜି ହେଇ ଆସିଲାଣି। ଜମା ବେଶୀ କୁକ୍ କରିବେନି, ବାସ୍ 2-3 ମିନିଟ୍ କୁକ୍ କରିଦେବେ। ତାପରେ ସେଥିରେ ଆଳୁ ଏଡ଼୍ କରିଦେବେ। ଆଳୁକୁ ବି ତା ସହିତ ଏମିତି ଜଷ୍ଟ ଅଳ୍ପ ଭାଜିଦେବେ, କାହିଁକି ନା ୟା ପରେ ଆମେ ପିଆଜ ଶାଗ ପକାଇବା, ସେଥିରେ ବହୁତ ପାଣି ଥାଏ, ତ ଆଳୁ ବି ସିଝିଯିବ ଆରାମରେ। ଦେଖନ୍ତୁ, ମୁଁ ପିଆଜ ଶାଗ ପକାଇଦେଲି। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇଛି ନା? ଆପଣ ଗୋଟେ ଥର ବନେଇ ଖାଇବେ, ବହୁତ ଟେଷ୍ଟି ଲାଗେ। ଆପଣ ୟାକୁ ପଖାଳ ସହିତ ନୁହେଁ, ଭାତ, ଗରମ ଭାତ ସହିତ ବି ଖାଇପାରିବେ। ଆଉ ଆମ ବାଲେଶ୍ୱରିଆ ଆମେ ତ ୟାକୁ ମୁଢ଼ି ସହିତ ଖାଉ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେଲି, କାହିଁକିନା ପିଆଜ ଶାଗରୁ ବହୁତ ପାଣି ବାହାରେ, ତ ତାକୁ ଶୁଖିବା ପାଇଁ ବହୁତ ଲେଟ୍ ହେବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦେବେ ଏଇ ଟାଇମ୍ରେ। ଦେଖନ୍ତୁ, ମୁଁ କଥା କଥାରେ ହଳଦୀ ଲୁଣ ପକାଇବାକୁ ପୁରା ଭୁଲି ଯାଇଛି। ଆପଣ ଏବେ ହଳଦୀ ଆଉ ଲୁଣକୁ ବି ଏଡ଼୍ କରିଦେବେ। ହଳଦୀ ଲୁଣ ଏଡ଼୍ କଲା ପରେ ଆକୁ ଆପଣ ବାଟି ଯେଉଁ ବାଟଣ ବାଟି ରଖିଥିଲେ, ତାକୁ ମଧ୍ୟ ଏଡ଼୍ କରିଦେବେ। ଦେଖନ୍ତୁ, ମୁଁ 3ଟା ଗୋଟା ଟମାଟୋ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଖଟା ଖାଇବାକୁ ଇଚ୍ଛା ନଥିବ, ଟିକେ କମ୍ ୟୁଜ୍ କରିବେ, ଗୋଟେ ୟୁଜ୍ କରିବେ। ମୁଁ ଦେଖନ୍ତୁ ଟମାଟୋକୁ ବିଲକୁଲ କାଟିନି, ଖାଲି ତା'ର ମୁଣ୍ଡି ବାହାର କରିଦେଇ ସେଟାକୁ କରେଇରେ ଦେଇଦେଇଛି। କାହିଁକିନା ଯଦି ଆପଣ ଟମାଟୋକୁ କାଟିକି ପକାଇଦେବେ, ତ ଆଳୁ ସିଝିବା ପାଇଁ ଟିକେ ଲେଟ୍ ହେବ। ଦେଖନ୍ତୁ, ମୁଁ ତାକୁ ଗୋଟେ ଥର ଘୋଡ଼େଇ ବାହାର କଲି, କିନ୍ତୁ ଆଳୁ ସିଝି ନାହିଁ, ତ ମୁଁ ତାକୁ ଟିକେ ଘାଣ୍ଟା ଘୁଣ୍ଟି କରି ତାକୁ ଆଉ ଥରେ ଭଲ ଭାବରେ କଭର୍ କରିଦେଲି। ଦେଖନ୍ତୁ, ମୁଁ ଢାଙ୍କି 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 କରି ତାକୁ ସିଝେଇ ଦେଇ ସାରିଲିଣି। ଆଉ ପିଆଜ ଶାଗର କ୍ୱାଣ୍ଟିଟି ଦେଖନ୍ତୁ କେତେ କମ୍ ହେଇଗଲା। ମୁଁ କେତେ ସାରା ପିଆଜ ଶାଗ କାଟିଥିଲି, ଏବେ ବହୁତ ଅଳ୍ପ ହେଇଗଲା। ଏବେ ଟମାଟୋକୁ ବି ଯେତେବେଳେ ଆପଣ ଦେଖିବେ ଆଳୁ ସିଝି ଆସିଲାଣି, ସେତେବେଳେ ଟମାଟୋକୁ ବି ଆପଣ ଧୀରେ ଧୀରେ ଘାଣ୍ଟି ଦେବେ। ଏବେ ମୋର ତରକାରୀ ରେଡ଼ି ହେଇଗଲାଣି। ମୁଁ ଏବେ ଟମାଟୋକୁ ସେଇ ଖୁସୁଣିରେ ସେଇଥିରେ ପେଷ୍ଟ ବନେଇଦେବି। ନହେଲେ ଆପଣ ଏଇ ଟାଇମ୍ରେ ଟମାଟୋକୁ ବାହାରକୁ ବାହାର କରି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ବି କରିଦେଇପାରିବେ। ନହେଲେ ଏମିତି ଘାଣ୍ଟି ଦେଲେ ବି ଟମାଟୋ ପୁରା ସିଝି ଯାଇଥିବ, ତ କିଛି ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ଆପଣ ଏଇ ଟାଇମ୍ରେ ଯଦି ତରକାରୀଟାକୁ ଶୁଖିଲା ରଖିବାକୁ ଚାହୁଁଥିବେ, ଏଥିରେ ଆଉ ପାଣି ଏଡ଼୍ କରିବେନି। ମୋତେ ଟିକେ ତରକାରୀଟା ଓଦା ରଖିବାର ଅଛି, କାହିଁକିନା ମୋ ପୁଅ ଖାଇବ ଭାତ, ତ ତାକୁ ବି ଗୋଳେଇକି ଖାଇବାର ଅଛି। ବାକି ସମସ୍ତେ ସିନା ପଖାଳ ଖାଇବେ। ସେଥିପାଇଁ ମୁଁ ଟିକେ ଏଥିରେ ପାଣି ଏଡ଼୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଆମର ଫୁଟି ଆସିଲାଣି। ଲାଷ୍ଟରେ ଆପଣ ଏଥିରେ ଗୋଟେ ଦେଢ଼ ଚାମଚ ସୋରିଷ ତେଲ ଏଡ଼୍ କରିଦେବେ। ଦେଖନ୍ତୁ, ମୁଁ ତରକାରୀରେ ବହୁତ କମ୍ ତେଲ ୟୁଜ୍ କରିଥିଲି ଷ୍ଟାର୍ଟିଂରେ। ଏବେ ଆପଣ ଏଥିରେ 1-2 ଚାମଚ ତେଲ ଏଡ଼୍ କରିଦେବେ। ଆଉ ଯଦି ଆପଣ ଅଧିକା ରାଗ ଖାଇବାକୁ ଚାହୁଁଥିବେ, ଏଇ ସମୟରେ କଞ୍ଚା ଲଙ୍କାକୁ ବି ଏଡ଼୍ କରିଦେବେ। ବାସ୍, ତାପରେ ଆଉ କ'ଣ? ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି ନା? ୟାକୁ ଆପଣ ମୁଢ଼ି, ପଖାଳ, ଭାତ ଯାହା ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।